ମାନେ ପୂର୍ବ ଭିଡିଓରେ ଆମେ ଦୁଇଟି ସଂଖ୍ୟାର ଗୁଣନ କରିବାର ବା ମଲ୍ଟିପ୍ଲାଏ କରିବାର ଉପାୟ ଶିଖିଲେ। ଏହି ଭିଡିଓରେ ଆମେ ଏହାର କିଛି ଆହୁରି ମଜାଳିଆ ଉଦାହରଣ ଦେଖିବା। ପୂର୍ବ ଭିଡିଓରେ ଆମେ ଦେଖିଲେ ଯେ କିପରି ଭୋଳା ସିନ୍ଦୁକର କୋଡ୍‌କୁ ଗୁଣନର ବ୍ୟବହାର କରି ବା ମଲ୍ଟିପ୍ଲିକେସନ୍ କରି ଖୋଲିଲା ଏବଂ ତାକୁ ଛୋଟ ସିନ୍ଦୁକ ମଧ୍ୟରୁ ଏକ ଅଦ୍ଭୁତ ଖେଳନା ମିଳିଲା। ଆସ ଦେଖିବା ଏହି ଖେଳନାରେ କ'ଣ ଅଦ୍ଭୁତ ରହିଛି। ଭୋଳା ଦେଖିଲା କି ଏହି ଖେଳନାରେ ଏକ ପିଞ୍ଜରା ଲାଗିଛି। ତାକୁ ସେହି ପିଞ୍ଜରାର କାମ ଜଣାପଡ଼ୁନଥିଲା, ସେଥିପାଇଁ ଭୋଳା ତାକୁ ଏକ ଷ୍ଟାଣ୍ଡ ପରି ଉପଯୋଗ କରି ସେଥିରେ ତାର 125 ପେନ୍ସିଲ୍ ରଖିଲା। ଯେମିତି ଭୋଳା ନିଜର ପେନ୍ସିଲ୍ ସେହି ପିଞ୍ଜରାରେ ରଖିଲା, ପିଞ୍ଜରା ତଳେ 125 ସଂଖ୍ୟା ଦେଖାଗଲା। ଭୋଳା ଉତ୍ସାହିତ ହୋଇଗଲା। ଆଚ୍ଛା, ଏହି ଖେଳନା ପିଞ୍ଜରା ଉପରେ ରଖାଯାଇଥିବା ବସ୍ତୁର ସଂଖ୍ୟାକୁ କହିଥାଏ, ଭୋଳା ଭାବିଲା। ଏହା ଭାବି ଭୋଳା ଶୋଇପଡ଼ିଲା। ପରଦିନ ସକାଳେ ଯେବେ ଭୋଳା ନିଦରୁ ଉଠିଲା, ସେତେବେଳେ ଦେଖିଲା କି ପିଞ୍ଜରା ତଳେ ଏହି ଗୁଣନ ଲେଖାଯାଇଛି। ଶହେ ପଚିଶ ତ ମୋର ପେନ୍ସିଲର ସଂଖ୍ୟା ଅଟେ, କିନ୍ତୁ ଗୁଣନ 111 କ'ଣ? ମୋର ପେନ୍ସିଲ ଗୁଡ଼ିକ ମଧ୍ୟ 125 ଅଧିକ ଲାଗୁଛି। କ'ଣ ଏହା ହେଇପାରିବ କି ଏହି ଖେଳନା ମୋ ପେନ୍ସିଲକୁ 111 ଗୁଣ କରିଦେଲା? ଚାଲ ମୁଁ ପ୍ରଥମେ ଏହି ଗୁଣନର ଉତ୍ତର ଖୋଜି ନେଉଛି, ପରେ ମୁଁ ଏହି ପେନ୍ସିଲ ଗୁଡ଼ିକୁ ଗଣି କହିବି କି କି ସୂତ୍ରରେ ଏହା ଏମିତି ହେଇପାରିଛି। ପିଲାମାନେ, ଏହି ଗୁଣନ କରିବାରେ ତମେ ଭୋଳାର ସାହାଯ୍ୟ କରିପାରିବ କି? ଚାଲ ଏହାକୁ ଏକା ସାଙ୍ଗରେ କରିବା। ଏଠାରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 125କୁ ଆଉ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା 111 ସହ ଗୁଣନ ବା ମଲ୍ଟିପ୍ଲାଏ କରୁଛେ, ସେଥିପାଇଁ ଆମେ ଏହାକୁ କେତେ ଥରରେ କରିପାରିବା? ବିଲକୁଲ ଠିକ୍, 3 ଥରରେ। 111କୁ ଆମେ 100ରେ 10 ଏବଂ 1 ଯୋଗ କରି ବିସ୍ତାରିତ ରୂପ ବା ଏକ୍ସପାଣ୍ଡେଡ୍ ଫର୍ମରେ ଲେଖିପାରିବା। ପ୍ରଥମେ ଆମେ 125କୁ 1 ସହ ଗୁଣନ ବା ମଲ୍ଟିପ୍ଲାଏ କରିବା। 125 ଗୁଣନ 1 କେତେ ହେଲା? ବିଲକୁଲ ଠିକ୍, 125। ଏବେ ଆମେ 125କୁ 10 ସହ ଗୁଣନ କରିବା। ଏହାକୁ ଆମେ ସହଜରେ ଏହିପରି ଭାବରେ କରିବା। ପ୍ରଥମେ ଆମେ ଏଠାରେ 0 ଲେଖିବା। ଏବେ ଆମକୁ 125କୁ କେବଳ 1 ସହ ଗୁଣନ କରିବାକୁ ପଡ଼ିବ। ଏହିପରି 125 ଗୁଣନ 10 ହେବ 1250। ଏବେ ଆମକୁ 125କୁ 100ରେ ଗୁଣନ କରିବାକୁ ପଡ଼ିବ। ଯେହେତୁ 100ରେ 2 ଶୂନ ରହିଛି, ଆମେ ପ୍ରଥମେ 2 ଶୂନ ଲେଖିବା ଏବଂ ଏବେ ଆମକୁ 125 ସହ କେବଳ 1କୁ ଗୁଣନ କରିବାକୁ ହେବ ଏବଂ ଅନ୍ତରେ ଏହି 3 ସଂଖ୍ୟାକୁ ଯୋଗ କରି ଆମକୁ ଗୁଣନ ବା ମଲ୍ଟିପ୍ଲିକେସନ୍ 125 ଗୁଣନ 111ର ଉତ୍ତର 13875 ମିଳିଗଲା। ଭୋଳା ମଧ୍ୟ ଆମ ଭଳି ଏହି ଗୁଣନର ଉତ୍ତର ଖୋଜି ନେଲା ଏବଂ ନିଜ ପେନ୍ସିଲ ଗୁଡ଼ିକୁ ମଧ୍ୟ ଗଣି ନେଲା ଏବଂ ପାଇଲା ଯେ ଦୁହେଁ ବିଲକୁଲ ସମାନ ଅଛନ୍ତି। ଭୋଳାକୁ ନିଜ ଆଖି ଉପରେ ଭରସା ହେଉନାହିଁ। ଆରେ ବା, ଏହି ଖେଳନା ତ ସତରେ ଅଦ୍ଭୁତ ଅଟେ। ଚାଲ ଆଜି ରାତିରେ ମୁଁ ଏଥିରେ 252 ଟଫି ରଖିଦେବି।
किए जाने एही जादू पूरी है जीबो एबो मते बहुत सारा टॉफी मिले जीबो। भोला भाबिला भोला खेलनार पिंजरा रे 252 टी टॉफी रखी देला आउ सोई पड़िला। परदिन भोला को खेलनार एही गुणन नजर आसिला। एबे हा केतोटी टॉफी हैला भोला भाबुजी। पिला माने तुमे एही गुणनर उत्तर पाई भोलार सहाय्य करि पारिबो कि? तुमे चाहिले एही वीडियो को विरत करि एहार समाधान करि पारिबो। आमे एही परिभावरे एही गुणनर उत्तर बाहर करि पारिबा। शाबाश पिला माने तुमर उत्तर बिल्कुल ठीक अछि। भोला पाखरे एबे 252 गुणन 222 समान 55,944 टी टॉफी अछि। भोला एते सारा टॉफी पाई खुशी रे नाचिबा को लागिला। पिला माने एही वीडियो रे आमे दुईटी संख्यार गुणन बा मल्टीप्लाई करिबार उपायर किछि आउरी मजालिया उदाहरण देखिले।